ମାହାଙ୍ଗା ବ୍ଲକର ଭଉଁରିଆ ପଞ୍ଚାୟତ ପ୍ରାଙ୍ଗଣରେ ଦିବଂଗତ ବାଚସ୍ପତି ଶରତ କର ଓ ଦିବଂଗତ ମନ୍ତ୍ରୀ ମତଲୁବ ଅଲିଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ମଙ୍ଗଳବାର ସନ୍ଧ୍ୟାରେ ସମାଜସେବୀ ସୁଶୀଲ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଦିବଂଗତ ଦୁଇ ନେତାଙ୍କ ପାଇଁ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ ସହ ନିରବ ପ୍ରାର୍ଥନା କରାଯାଇଥିଲା। ଏହି ସଭାରେ ଗାନ୍ଧୀବାଦୀ କର୍ମୀ ତଥା ପ୍ରାକ୍ତନ ଚେୟାରମ୍ୟାନ୍ ସରୋଜ ବନ୍ଧୁ ଦାସ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଭିକାରୀ ଚରଣ ସ୍ୱାଇଁ, ସାମ୍ବାଦିକ ଅଖିଳେଶ ମହାନ୍ତି, ଆତ୍ମାର ଅଧ୍ୟକ୍ଷ ଗୌତମ ଶରଣ, ସାମାଜିକ କର୍ମୀ ଚିତ୍ତରଞ୍ଜନ ମହାପାତ୍ର, ସରପଞ୍ଚ ଗଗନ ବିହାରୀ ସେଠୀ, ସମିତି ସଭ୍ୟ ଅକ୍ଷୟ ମଲ୍ଲିକ, शेख कयूब खां, शेख कालीमुल्ला, अजय कुमार दास, भौरिया पंचायत बीजेडी सभापति राजकिशोर साहू प्रमुख जोगदे माहांगा माटीर दुई तुंग नेता शरद कर एवं मतलुब अलीଙ୍କ व्यक्तित्व और आदर्श चिरस्मरणीय बोली मत व्यक्त करथिले। ब्यूरो रिपोर्ट तत्काल खबर .in।